ଆପଣ ଗୋଟେ ହାଉସ୍ ୱାଇଫ୍ ସାରା ଦିନ କାମ କରୁଛନ୍ତି, କିଛି ଇନକମ୍ ନାହିଁ ଆପଣଙ୍କର, କେବଳ 2-3 ଘଣ୍ଟା ଡେଲି ରୁଟିନ୍ ଚେଞ୍ଜ କରନ୍ତୁ। ଆପଣ ମଧ୍ୟ ଘରେ ବସିକି ଅର୍ନିଂ ଆରାମସେ କରିପାରିବେ। ଆଜି ମୁଁ ଆପଣଙ୍କୁ ଦେଖେଇଦେବି ସକାଳୁ ରାତି ପର୍ଯ୍ୟନ୍ତ କମ୍ପ୍ଲିଟ୍ ଅର୍ନିଂ ରୁଟିନ୍। କାରଣ ମୁଁ ବି ଜଣେ ହାଉସ୍ ୱାଇଫ୍, ମୁଁ ବି କିଛି କାମ କରିପାରୁନଥିଲି କାରଣ ମୁଁ ଘର କାମରେ ହିଁ ସବୁବେଳେ ବ୍ୟସ୍ତ ରହୁଥିଲି। ନମସ୍କାର, ମୋ ନାଁ ଆଶା। ଯଦି ଆପଣ ବି ଘରେ ରହି କିଛି ଇନକମ୍ କରିବାକୁ ଚାହୁଁଛନ୍ତି ତାହେଲେ କିଛି ବି ଆପଣ ଚେଷ୍ଟା କରନ୍ତୁ ସମୟକୁ ଚେଞ୍ଜ କରିବା ପାଇଁ, କିନ୍ତୁ କେମିତି ଆରମ୍ଭ କରିବେ ଜାଣିପାରୁନାହାନ୍ତି ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଡେଲି ରୁଟିନ୍, ଟାଇମ୍ ମ୍ୟାନେଜମେଣ୍ଟ, ସ୍କିଲ୍ ପ୍ରାକ୍ଟିସ୍ ପ୍ଲାନ୍, କିପରି ଆପଣ ନିଜକୁ ଚେଞ୍ଜ କରିପାରିବେ, ଯାହା ଫଲୋ କଲେ ଆପଣ 30 ଡେଜରୁ 60 ଡେଜ୍ ମଧ୍ୟରେ ଅର୍ନିଂ ଷ୍ଟାର୍ଟ କରିପାରିବେ। ତା ସହିତ କିନ୍ତୁ କନସିଷ୍ଟେନ୍ସି ପୁରା ମ୍ୟାଟର କରିବ। ଓକେ, ମର୍ଣ୍ଣିଂରେ ଫାର୍ଷ୍ଟ ଆପଣ ଦେଖନ୍ତୁ, ଯିଏ ଯେତେବେଳେ ଉଠନ୍ତୁ ମର୍ଣ୍ଣିଂ ମାନେ ପୂର୍ବରୁ ଯେତେ ସମୟରେ ଉଠୁଥିଲେ ମଧ୍ୟ ଏଇଟା ଗୋଟେ ଫିକ୍ସ ଟାଇମ୍ କରିଦେବା, କେତେଟାରେ ଆମେ ଉଠିବା, କେତେଟାରେ କାମ କରିବା, ଯାହା କିଛି ଟାଇମ୍। ସକାଳ ହେଉଛି ସକ୍ସେସ୍ର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଫାର୍ଷ୍ଟ ଆମ ନିଜ କାମ, ଘର କାମ, ଦେନ୍ କମ୍ପ୍ଲିଟ୍ ସେ କାମ ଆମେ କରିପାରିବା। କେତେବେଳେ ନା 5:30ରୁ 7:30 ପର୍ଯ୍ୟନ୍ତ, ଯାହା ଆମର ନିତ୍ୟକର୍ମ ଥାଏ, ଘର ପୂଜା ଥାଏ ବା ଆମର ଯେଉଁ ଟିଫିନ୍ ରେଡ଼ି କରିବାର ଥାଏ, 2 ଘଣ୍ଟାରେ ଆମେ ଆରାମସେ ଏତିକି କମ୍ପ୍ଲିଟ୍ କରିଦେବା। ଦେନ୍ 7:30ରୁ 8:30 ଘଣ୍ଟା ନିଜ ପାଇଁ ରଖନ୍ତୁ। ଏହି ଟାଇମ୍ରେ କ'ଣ କରିବେ ନା ମୋବାଇଲରେ ସ୍କିଲ୍ ଶିଖନ୍ତୁ, ଭିଡ଼ିଓ ଏଡ଼ିଟିଂ କରନ୍ତୁ, କଣ୍ଟେଣ୍ଟ କ୍ରିଏସନ୍ କରନ୍ତୁ। ଓକେ, କାନଭା ଡିଜାଇନ୍ ବି ଆପଣ କରିବେ, ଯେଉଁ ଭିଡ଼ିଓ ଆପଣ ତିଆରି କରିଥିବେ ତା ପାଇଁ ଥମ୍ବନେଲ୍ କରିବା ବି, ଯାହା ବି ଭିଡ଼ିଓ ଏଡ଼ିଟ୍ କରିବା, ଯେକୌଣସି ଗୋଟେ ସ୍କିଲ୍ ଶିଖିବେ। ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ଆପଣ ଡେଲି ବେସିସ୍ରେ ଶିଖିପାରିବେ। ତାହା ସହିତ ଡେଲି 1 ଘଣ୍ଟା ସ୍କିଲ୍ ଫ୍ୟୁଚର୍ ଇନକମ୍ କରନ୍ତୁ, ଅର୍ଥାତ୍ କିଛି ଆପଣ ନ୍ୟୁ ଶିଖିବା ପାଇଁ ଚେଷ୍ଟା କରିବେ। ଦେନ୍ ମିଡ୍ ଡେ ରୁଟିନ୍, ଏଇଟା ହେଉଛି ଆମର, ତାପରେ ଆମର ପଳେଇଯିବ ଟିଫିନ୍ କାମ ସରିଲା, ପୁଣି ଲଞ୍ଚ ରେଡ଼ି ହେବ। ତାପରେ ଆମର ଦିନେ ମାନେ ଟିକେ ପ୍ରଥମ ଟିକେ ବିଜି ରହିବ, ତାପରେ ଧୀରେ ଧୀରେ ଟିଫିନ୍ ସରିଲା ପରେ ପୁଣି ଲଞ୍ଚ ପ୍ରିପାରେସନ୍ ଆରମ୍ଭ। 12ଟାରୁ 2ଟା ଘର କାମ ସହିତ 30 ମିନିଟ୍ କଣ୍ଟେଣ୍ଟ ପ୍ଲାନିଂ କରିଦିଅନ୍ତୁ। ସେଇ ଭିତରେ ହିଁ ଯେତେବେଳେ ଆମେ ଲଞ୍ଚ ପ୍ରିପାରେସନ୍ କରିବା, ଆଜି କ'ଣ ରିଲ୍ କରିବା, ପୋଷ୍ଟ କରିବା, କ'ଣ ଟପିକ୍ରେ ଭିଡ଼ିଓ କରିବା। ଦେନ୍ 2ଟାରୁ 3ଟା ସ୍କ୍ରିପ୍ଟ ଲେଖିବା, ଯେଉଁ ଉପରେ ଆମେ ଭିଡ଼ିଓ କରିଥିବା, ସର୍ଟ କଣ୍ଟେଣ୍ଟ ତିଆରି କରିବା, ଯେଉଁ କଣ୍ଟେଣ୍ଟ ଗୁଡ଼ା ଆମର ମାନେ ସୁଟ୍ କରିବେ ତାକୁ ପୁଣି ସର୍ଟରେ ଭାଗ କରିବାକୁ ପଡ଼ିବ, ତ କଣ୍ଟେଣ୍ଟ ତିଆରି କରିବା। ତା ପୁଣି ଇଭିନିଂ ଟାଇମ୍ରେ ଏହା ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, 6:30ରୁ 7:30 ଭିଡ଼ିଓ ସୁଟ୍ କରନ୍ତୁ, 7:30ରୁ 8:30 ପୁଣି ଏଡ଼ିଟିଂ କରନ୍ତୁ, ଆପ୍ ୟୁଜ୍ କରନ୍ତୁ, ଯେକୌଣସି ବି ଆପ୍ ୟୁଜ୍ କରନ୍ତୁ ଏଡ଼ିଟ୍ କରିବା ପାଇଁ, ଯେମିତି ହେଲା କି କ୍ୟାପକଟ୍, ଭିଏନ୍ ଏଡ଼ିଟର୍, ଇନସର୍ଟ, ବହୁତ ଜିନିଷ ଆପ୍ ଅଛି, ସେଗୁଡ଼ା ଆପଣ ୟୁଜ୍ କରିପାରିବେ। ଦେନ୍ ତାପରେ କ'ଣ କରିବେ, 8:30ରୁ ଯେଉଁଟା ଭିଡ଼ିଓ ଏଡ଼ିଟ୍ କରିଥିବେ ଆପଣ ସେଇଟା 9ଟା ଭିତରେ ପୋଷ୍ଟ କରିଦେବେ। ଠିକ୍, ତାପରେ ଆମେ ଏଇନେ କ'ଣ କରିବା ନା ପୁଣି ଆରମ୍ଭ ହେଲା ଆମର କାମ, ଯେମିତି ପୋଷ୍ଟ କାମ ସରିଲା 8:30 ଭିତରେ, 8:30ରୁ 9ଟା ଭିତରେ କ'ଣ କରିବେ, ସୋସିଆଲ୍ ମିଡ଼ିଆ ପୋଷ୍ଟ ଅପଲୋଡ଼ କରିବେ, ସେଇଟା ଟାଇମ୍ ଆପଣ ଜାଣିଛନ୍ତି, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ପୋଷ୍ଟ କରିଦେଲେ। ଦେନ୍ ଆପଣ କ'ଣ କରିବେ, ପୁଣି 9:30ରୁ 10ଟା ସେଇଟା ଆମର ସମସ୍ତଙ୍କର ଡିନର୍ ଟାଇମ୍, ତ ସମସ୍ତର ଡିନର୍ କରିବେ। ଘର କାମ ସରିଲା, ସବୁ କାମ ସରିଲା, ଛୁଆମାନଙ୍କ ସମସ୍ତଙ୍କ କାମ ସରିଲା, ତାପରେ ମାନେ ଅଡ଼ିଏନ୍ସ କନେକ୍ଟ ବି ଆପଣ କରିବେ। ତାପରେ କନସିଷ୍ଟେନ୍ସି, ମାନେ କିପରି ଇନକମ୍ କରିବା, କାହା ସହିତ କେମିତି କାମ କରିବା, ସେସବୁ ସହିତ ମାନେ ନିଜେ ପଢ଼ିବା, ଲର୍ଣ୍ଣିଂ କରିବା ସହିତ ଅନ୍ୟକୁ ବି କନେକ୍ସନ୍ କରିବେ ଆପଣଙ୍କ ସହିତ। ଡେଲି 2-3 ଘଣ୍ଟା ଡେଡ଼ିକେଟେଡ଼୍ ରହିବେ କାମକୁ ନେଇକି। 30 ଡେଜ୍ ଯଦି ଏମିତି କନସିଷ୍ଟେନ୍ସି କିଛି କାମ କରିଲେ ଆପଣ ସ୍କିଲ୍ ସହିତ କଣ୍ଟେଣ୍ଟ ବି ଅପଲୋଡ଼ କରିବେ, ଶିଖିପାରିବେ ଫାର୍ଷ୍ଟ ସ୍କିଲ୍, ଦେନ୍ ତା ସହିତ କଣ୍ଟେଣ୍ଟ ବି ଆପଣ କ୍ରିଏଟ୍ କରିବେ, ତାପରେ ହିଁ ଆପଣ ଇନକମ୍ କରିବେ। ଠିକ୍ ଅଛି, ତ ମେନ୍ ରହୁଛି ଭୁଲ କ'ଣ ରହୁଛି ନା, ବହୁତ ଜଣ କୁହନ୍ତି ଆଜି ଜଣେ କାଲି ଇନକମ୍ କରିବେ, ଓଭର ଥିଙ୍କିଂ ହେଇଯାଉଛନ୍ତି, ବହୁତ ଜଣ ଡିଲେ କରୁଛନ୍ତି, ବହୁତ ଜଣ ଡରୁଛନ୍ତି। ଦେନ୍ ଆକ୍ସନ୍ ନିଅନ୍ତୁ, ନେଲେ ହିଁ ଆପଣ ଆଗକୁ ବଢ଼ିପାରିବେ।
ତା ସହ ଯଦି ଯେଉଁ ପ୍ୟାରେଣ୍ଟସ୍ ନିଜ ଛୁଆକୁ ପଢ଼ାଉଥିବେ ସେଇ ଟାଇମ୍ ମଧ୍ୟରେ ଯେଉଁ ଇଭିନିଂ ଆୱାର୍ ଯେଉଁଟା ରହୁଛି ଆମର ସେଠୁ ଆପଣ ଯେତେବେଳେ ଗୋଟେ ଭିଡ଼ିଓ ସ୍କ୍ରିପ୍ଟ ମାନେ ସୁଟ୍ କରିଥିବେ କଲା ପରେ ସେଇ ଟାଇମ୍ରେ ପିଲାମାନଙ୍କୁ ପଢ଼େଇ ଦେବେ ଯେଉଁ ପ୍ୟାରେଣ୍ଟସ୍ ଘରେ ନିଜ ଛୁଆକୁ ପଢ଼ାଉଛନ୍ତି। ତ ତାରି ଭିତରେ ପଢ଼େଇବା ସରିଲା ପରେ ଯେଉଁ 15 ମିନିଟ୍ 20 ମିନିଟ୍ ଯେଉଁ ଟାଇମ୍ ମିଳେ ସେଥିରେ ହିଁ ଆପଣ ରିଲ୍ ପୋଷ୍ଟ କରିଦେବେ। ପୁଣି ଲଞ୍ଚ ଟାଇମ୍ ଯାହା ପଳେଇବା କଥା ଆପଣ ଲଞ୍ଚ ନୁହେଁ ଡିନର୍ ପ୍ରିପାରେସନ୍ ପୁଣି ଡିନର୍ ଖାଇବା ପିଇବା ସବୁ କାମ ହେବ ସେଇ 10ଟା 11ଟା ଭିତରେ ସରିଯିବ। ପୁଣି ନେକ୍ସଟ କାମ ରହିଲା କାଲି ଆମେ କ'ଣ କରିବା, କାଲି ପାଇଁ କେଉଁ ଭିଡ଼ିଓ ତିଆରି କରିବା ସେଡ୍ୟୁଲ୍ କରିଦେବା, କେମିତି କେଉଁ ଟାଇମ୍ରେ ପୋଷ୍ଟ କରିବା, କେଉଁ ଉପରେ କରିବା, କେଉଁ ଉପରେ ସ୍କ୍ରିପ୍ଟ ଲେଖିବା ସେଗୁଡ଼ାକୁ ଆମକୁ ସେଡ୍ୟୁଲ୍ କରିବାକୁ ପଡ଼ିବ। ପୁଣି ରାତିରେ ସେଡ୍ୟୁଲ୍ କରିନେଲେ ତାପରେ ଶୋଇପଡ଼ିଲେ ତ ସକାଳୁ ପୁଣି ସେମ୍ ରୁଟିନ୍ରେ ଆପଣ ଫଲୋ କରିବେ। ଯଦି ଏପରି ଭାବରେ ଡେଲି ଫଲୋ କରନ୍ତି ରୁଟିନ୍କୁ ସ୍କିଲ୍ ଶିଖିବାରେ ବା କଣ୍ଟେଣ୍ଟ କ୍ରିଏସନ୍ କରିକି ସ୍କିଲ୍ ବି ଶିଖିବେ ତା ସହିତ କଣ୍ଟେଣ୍ଟ କ୍ରିଏସନ୍ ତ 6 ମନ୍ଥ ପରେ ଅଟୋମେଟିକଲି ଆପଣ ଗ୍ରୋ କରିଯିବେ ଆଉ ବହୁତ ଭଲ ଆର୍ନିଂ ମଧ୍ୟ କରିପାରିବେ। ତ ଗାଇସ୍ ଯଦି ଆପଣଙ୍କୁ ମୋର ଭଲ ଲାଗିଥିବ ଭିଡ଼ିଓଟି ଆପଣ ନିଜେ ସିରିୟସ୍ ଅଛନ୍ତି ଆର୍ନିଂ କରିବା ପାଇଁ ତାହେଲେ କମେଣ୍ଟରେ ଷ୍ଟାର୍ଟ ଲେଖନ୍ତୁ ମୁଁ ଆପଣଙ୍କୁ ଗାଇଡ଼୍ କରିବି ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି। ଯଦି ଭିଡ଼ିଓଟି ଗାଇସ୍ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ନମସ୍ତେ।